ମର୍ଯ୍ୟାଦା ସମ୍ମାନ ଏବଂ ଅଧିକାରକୁ କ୍ଷତି ପହଞ୍ଚାଇପାରେ। ମୁଁ ପ୍ରତିଜ୍ଞା କରୁଛି ଯେ ଚିନ୍ତା କଥା କିମ୍ବା କାର୍ଯ୍ୟରେ କୌଣସି ପ୍ରକାରର କଳଙ୍କପୂର୍ଣ୍ଣ ଆଚରଣ କିମ୍ବା ଅପମାନଜନକ ବ୍ୟବହାରରୁ ଦୂରେଇ ରହିବି। ମୁଁ ସ୍ୱୀକାର କରୁଛି ଯେ ଏଭଳି କାର୍ଯ୍ୟ ମନୋବଳ ହ୍ରାସ ଏବଂ ଭେଦଭାବ ସୃଷ୍ଟି କରିଥାଏ, ଯାହାକୁ ଦୂର କରିବା ପାଇଁ ମୁଁ ସକ୍ରିୟ ଭାବେ କାର୍ଯ୍ୟ କରିବି। ମୁଁ ପ୍ରତ୍ୟେକ ମଣିଷର ମର୍ଯ୍ୟାଦା ଏବଂ ମୂଲ୍ୟ ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେମାନଙ୍କର ଅକ୍ଷମତା ଅଛି କି